ଢେଙ୍କାନାଳ ସାଂସଦ ମହେଶ ସାହୁ ତାଙ୍କର ସାଂସଦ ହେବାର 2 ବର୍ଷ ବୃତ୍ତି ଅବସରରେ ସେବା ଓ ସଂକଳ୍ପ ଦିବସ ପାଳନ କରିଛନ୍ତି। କରୋନା ସଂକ୍ରମିତଙ୍କୁ ଚିକିତ୍ସାଳୟକୁ ନେବା ଓ ଶବବୁହା ଗାଡ଼ି ପାଇଁ ଢେଙ୍କାନାଳ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ 2ଟି ଆମ୍ବୁଲାନ୍ସ 2ଟି ଶବବୁହା ଗାଡ଼ିକୁ ଲୋକାର୍ପିତ କରିଛନ୍ତି। ସାଂସଦଙ୍କ ଉଦ୍ୟମରେ ଆଗେଇବା ପରିବାର ଓ ପ୍ରତିଭା ପରିବାର ମିଳିତ ସହଯୋଗରେ ଏବଂ କିଛି ବାଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ଏହି କାର୍ଯ୍ୟ କରିବା ଆରମ୍ଭ ହୋଇଛି। ଏହାଦ୍ୱାରା 2 ଜିଲ୍ଲାର ଜନସାଧାରଣ ଏହି ସେବାରେ ପାଇପାରିବେ ବୋଲି ସାଂସଦ ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ।